ନମସ୍କାର ଦର୍ଶକ, ରାସନ ବା ଚାଉଳ ପାଉଥିବା ବ୍ୟକ୍ତି ଏହି ଭୁଲ କରନ୍ତୁ ନାହିଁ, କଟିଯିବ ଆପଣଙ୍କର ରାସନ କାର୍ଡ଼। ତେବେ ବର୍ତ୍ତମାନ ଆସିଯାଇଛି ରାସନ କାର୍ଡ଼କୁ ନେଇ ବହୁତ ବଡ଼ ଅପଡ଼େଟ୍ସ, ସରକାର ଦେଇଛନ୍ତି ବଡ଼ ଘୋଷଣା। ତେବେ ଦର୍ଶକ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ସ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଭିଡ଼ିଓକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ, ଆପଣମାନେ ପ୍ରତ୍ୟେକ ମାସ ବା ପ୍ରତ୍ୟେକ 2 ମାସରେ ଆପଣଙ୍କ ପଞ୍ଚାୟତରୁ ଗହମ ଚାଉଳ ରାସନ କାର୍ଡ଼ ଦ୍ୱାରା ପାଉଛନ୍ତି ଟଙ୍କାକିଆ ଚାଉଳ। ତେବେ ବର୍ତ୍ତମାନ ସରକାର କରିଛନ୍ତି ଏକ ନୂଆ ନିୟମ। ଏହି ନିୟମ ନ ମାନି ଚଳିଲେ ଆପଣମାନଙ୍କର ରାସନ କାର୍ଡ଼ ବା ରାସନ କାର୍ଡ଼ ହିତାଧିକାରୀଙ୍କ କାର୍ଡ଼ ବନ୍ଦ ହୋଇଯିବ। ତା ସହିତ ରାସନ କାର୍ଡ଼ଟି ଆପଣଙ୍କର କଟିଯିବ, ଆଉ ପାଇବେନି ଚାଉଳ ବା ଗହମ ବା ରାସନ। ତେବେ ଆପଣମାନେ ଯଦି ପ୍ରତ୍ୟେକ ମାସ ରାସନ ବା ଚାଉଳ ନେଉଥିବା ସମୟରେ ଫିଙ୍ଗର ପ୍ରିଣ୍ଟସ୍ ବା ଆଖିର ରେଟିନା ଦେଇ ଚାଉଳ ନେଉଥିବେ ହେଲେ ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ତେବେ ଆପଣମାନେ ଯଦି ପ୍ରତ୍ୟେକ ମାସ ଚାଉଳ ବା ରାସନ ନେଲାବେଳେ ଫିଙ୍ଗର ପ୍ରିଣ୍ଟ ବା ଆଖିର ରେଟିନା ନ ଦେଇ ସେମିତି ଚାଉଳ ନେଇଯାଉଛନ୍ତି, ତାହେଲେ 2 ମାସ ଭିତରେ ଆପଣଙ୍କର ରାସନ କାର୍ଡ଼ କଟିଯିବ। ଏହା ସରକାର କରିଛନ୍ତି ଘୋଷଣା। ତେବେ ଦର୍ଶନ୍ତୁ, ଏ ଥିଲା ବଡ଼ ଅପଡ଼େଟ୍ସ। ତେଣୁ ଆପଣମାନେ ସଜାଗ ରୁହନ୍ତୁ ଏବଂ ପ୍ରତ୍ୟେକ ମାସ ଚାଉଳ ବା ରାସନ ନେଲାବେଳେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟସ୍ ନିଶ୍ଚିନ୍ତ ଦେଇ ଚାଉଳ ବା ରାସନ ଆଣନ୍ତୁ ବା ଆଖିର ରେଟିନା ଦେଇ ଚାଉଳ ବା ରାସନ ଆଣନ୍ତୁ।